जय जगन्नाथ आपण मानक प्रज्योतिष वाल को स्वागत। देखंतु आज आमर चैत्र मंगलवार ओषा आरंभ हो जाउची। जो माने विशेषकर अधिकांश नारी माने माँ हुंतु जेजेमा हुंतु आई हुंतु विशेषकर यही मंगला ओषा करिथांती। आइदर से माने पंथई पूजा करथांती नहले माँकर कौनसी प्रतिमूर्ति रखी मध्य पूजा करथांती। तो जेहेतु आज आमर चैत्र मंगला ओषा आरंभ हो जाउची तो बहुत महिला मानक मन बहुत सारा प्रश्न थाए जमती कि आमे कौन खाइबू कौन खाइबुनु जो प्रत्येक पाले गुआ कौन नुआ नुआ बसब ना से पुराणा गुआरे ही माँ पूजा पाइबे। जदि आमे नड़िया पूजा करूँ नड़िया केतटा बसैबू ऋतुस्राव समय रे कि कौन असुविधा समय आमे माँ को केमिति पूजा करूँ मासक सारा कौन खाइबू नहीं अन्न भोग लागिब कि नहीं उखुड़ा भोग पूजा करेंगे कि नहीं पांथेई जोटी आपण खोली सेठी फोटो रखी पूजा करें कि नहीं ये सब बहुत सारा माने क्वेश्चन माइंड रे थाए। तो से सब माने प्रश्नर उत्तर को लेकर आज ये भिडटी प्रथम हूँ कौन खाइबे कौन खाइबे नहीं देखंतु ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କେମିତି ପୂଜା କରୁଛନ୍ତି। ଆପଣ ଯଦି ମାନସିକ ବ୍ରତ କରୁଛନ୍ତି ଆପଣଙ୍କ ଛୁଆ ପାଇଁ କି ଆପଣଙ୍କ ନାତି ପାଇଁ କି ଆପଣଙ୍କର ଯାହା ବି ପାଇଁ ଆପଣ ମାନସିକ ପୂଜା କରୁଛନ୍ତି ତ ଆପଣ କେଉଁ ଭାବରେ ମାନସିକ ରଖିଛନ୍ତି। ଆପଣ ଯଦି ରଖିଛନ୍ତି ଯେ ମୁଁ ନିର୍ଜଳା ଓଷା କରିବି ତାହେଲେ ଆପଣଙ୍କୁ ନିର୍ଜଳା ଉପବାସ କରିବାକୁ ବାଧ୍ୟ ହେବ। ଯଦି ଆପଣ ରଖିଛନ୍ତି ଯେ ନାଇଁ ମୁଁ କିଛି ଫଳମୂଳ ଜୁସ୍ ପଣା ଭୋଗ ଖାଇ କେବଳ ଫଳମୂଳ ଜୁସ୍ ପଣା ଏଇ ସବୁ ଭୋଗ ଖାଇ ମୁଁ ରହିବି ତ ଆପଣ ଦିନ ସାରା ସେମିତି ରହିପାରିବେ। ଯଦି ଆପଣଙ୍କୁ ବୟସ ହେଇଯାଇଛି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି କି ଆପଣଙ୍କୁ ସେତିକି କାମ ପ୍ରେସର ପଡ଼ିଛି ଯେ ଆପଣ ନ ଖାଇ ରହିପାରିବେ ନାହିଁ କି ଆପଣ ମେଡ଼ିସିନ ମଧ୍ୟ ଖାଉଛନ୍ତି ତ ସେ ସମୟରେ ଆପଣ କ'ଣ କରିବେ କିଛିଟା ଜିନିଷ ଖାଇ ମଧ୍ୟ ପୂଜା କରିପାରିବେ। ଦେଖନ୍ତୁ ଆପଣ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ପୂଜା କରିବେ। ଶେଷରେ ହେଉଛି ଆପଣ କ'ଣ ଖାଇପାରିବେ ଯେଉଁମାନେ ସେମିତି ପୂଜା କରୁଛନ୍ତି ତ ଆପଣ କ'ଣ ଖାଇପାରିବେ ଆପଣ ରୁଟି ପରଟା ପୁରୀ ଡାଲମା ଭଜା ପଣା ଏସବୁ ଜିନିଷ ଖାଇପାରିବେ। ତା ବ୍ୟତୀତ ଭୋଗରେ ଯେଉଁ ପଣା ପ୍ରସ୍ତୁତ ହେଇଥିବ ମାଙ୍କୁ ପଣା ଲଗେଇ ସାରିଲା ପରେ ଆପଣ ସେ ପଣା ଭୋଗ ପାଇପାରିବେ। ତା ବ୍ୟତୀତ ଆପଣ ଫଳମୂଳ ମଧ୍ୟ ଆପଣ ଖାଇପାରିବେ ଲସି ମଧ୍ୟ ପିଇପାରିବେ ଜୁସ୍ ମଧ୍ୟ ପିଇପାରିବେ। ତ ଏସବୁ ଜିନିଷ ଆପଣ ପିଇପାରିବେ କିନ୍ତୁ ଆପଣ ଏତିକି ଧ୍ୟାନ ରଖିବେ ଆପଣ ବଜାରର ଜିନିଷ ଯେମିତିକି ବଜାରରେ ଲସି ହଉ ଜୁସ୍ ହଉ ଯାହା ବି ମାନେ ବଜାରରେ ବିକ୍ରି ହେଉଥିବ ତାକୁ ଆଣିକରି ଆପଣ ପିଅନ୍ତୁ ନାହିଁ ଘରେ ପ୍ରସ୍ତୁତ କରି ଆପଣ ପିଅନ୍ତୁ। ତା ବ୍ୟତୀତ ସେଦିନ ଆପଣ ମାନେ ଆମିଷ ଖାଇବେ ନାହିଁ କି ଆପଣ ଘରକୁ ଯେହେତୁ ବଡ଼ ପୂଜା ମାଙ୍କର ପୂଜା ତ ତେଣୁକରି ଆପଣ ନିଜେ ଖାଆନ୍ତୁ ନାହିଁ କି କାହାକୁ ଖାଇବାକୁ ଦିଅନ୍ତୁ ନାହିଁ କି ଘରେ ବିଲକୁଲ ବି ଆମିଷ ସେଦିନ କରନ୍ତୁ ନାହିଁ। ତା ବ୍ୟତୀତ ପିଆଜ ରସୁଣ କରନ୍ତୁ ନାହିଁ। ଆମିଷ ଦ୍ରବ୍ୟ ମାନେ କେବଳ ମାଛ ଅଣ୍ଡା ମାଂସ ହେଲେ ହବନି ତା ବ୍ୟତୀତ ଯାହା ବି ଆମିଷ ଯେମିତିକି ଛତୁ ମସୁର ଡାଲି ଲାଉ ହେଲା ପାଣି କଖାରୁ କଲରା ଏସବୁ ଜିନିଷ ଖାଆନ୍ତୁ ନାହିଁ ସେଦିନ। ପୋଡ଼ା ପିତା ଯେକୌଣସି ପୋଡ଼ା ପିତା ରହିଲା ସେ ସବୁ ମଧ୍ୟ ଖାଆନ୍ତୁ ନାହିଁ। ବାହାର ଜିନିଷ ଯେମିତିକି ଚିପ୍ସ ହେଲା ବିସ୍କିଟ୍ ହେଲା ଲେସ୍ କୁରକୁରେ ଲସି ଜୁସ୍ ଏସବୁ ମଧ୍ୟ ଆପଣ ପିଅନ୍ତୁ ନାହିଁ କି ଖାଆନ୍ତୁ ନାହିଁ। ମାସକ ସାରା ଆପଣ ଦେଖନ୍ତୁ ପୂଜା ତ ଆପଣ କରିବେ ମାସକ ସାରା ଦେଖନ୍ତୁ ମଙ୍ଗଳବାର ଦିନ ଏଇସବୁ ନୀତି ପାଳନ କରିବେ କିନ୍ତୁ ମାସକ ସାରା ଆପଣ ଚେଷ୍ଟା କରିବେ ଯେ ଯେହେତୁ ମଙ୍ଗଳା ମାଙ୍କର ଆପଣ ଓଷା କରୁଛନ୍ତି ତ ମାସକ ସାରା ଆପଣ ଆଟଲିଷ୍ଟ ପିଆଜ ରସୁଣ ଯଦି ନ ଛାଡ଼ି ପାରୁଛନ୍ତି ଆପଣ ଯଦି ମାସ ସାରା ବିନା ପିଆଜ ରସୁଣ ଖାଦ୍ୟ ଖାଉଛନ୍ତି ବହୁତ ଭଲ। ଯଦି ଆପଣ ବିନା ପିଆଜ ରସୁଣ ଖାଉଛନ୍ତି ତାହେଲେ ଚଳିବ ପଛେ ଆପଣ ମାସକ ସାରା ଏତିକି ମନେ ରଖିବେ ଯେ ଆମିଷ ଟିକେ ଖାଇବେ ନାହିଁ ଯେମିତିକି ମାଛ ମାଂସ ଅଣ୍ଡା ଏଇ ତିନୋଟି ଜିନିଷ ଆପଣ ଖାଇବେ ନାହିଁ। ମାସକ ସାରା ଗୋଟେ ଜିନିଷ ମନେ ରଖିବେ ମାସିକ ସାରା ଯେଉଁମାନେ ପୁରା ଆକ୍ଚୁଆଲି ମା ମଙ୍ଗଳାଙ୍କର ଓଷା କରୁଛନ୍ତି ସେମାନେ ମାସକ ସାରା ଆମିଷ ଖାଆନ୍ତି ନାହିଁ ତ ଆପଣ ଚେଷ୍ଟା କରିବେ ଆମିଷ ଖାଇବେ ନାହିଁ। ତା ବ୍ୟତୀତ ଆପଣ ମଙ୍ଗଳା ଓଷା ଦିନ ଯେଉଁମାନେ ମଙ୍ଗଳା ଓଷା କରୁଛନ୍ତି ସେମାନେ ଅନ୍ନ ଭୋଜନ କରିବା କଥା ନାହିଁ କାରଣ ଅନ୍ନ ଭୋଜନ କଲେ ମାନେ କୁହାଯାଏ ଯେ ଅନ୍ନ ଭୋଜନ କରିବା ଦ୍ୱାରା ମାଙ୍କର ବ୍ରତଟି ଆପଣଙ୍କର ଭାଙ୍ଗି ଯାଉଛି କାରଣ ମାଙ୍କ ପାଖରେ ହିଁ ଅନ୍ନ ଭୋଜନ ଲାଗେ ନାହିଁ। ଯଦି ଆପଣ ଘରେ ପୂଜା କରୁଛନ୍ତି ତ ମାଙ୍କୁ ଅନ୍ନ ଭୋଜନ ଲାଗେ ନାହିଁ
କୌଣସି ମାନେ କୋଉ ଜାଗାରେ ଅନ୍ନ ଭୋଜନ ଲାଗେ ଯୋଉଠି ମାଙ୍କର ମାନେ ମନ୍ଦିରରେ ସେତେ ବଡ଼ ବଡ଼ ମୂର୍ତ୍ତି ବା ପ୍ରତିମା ରଖିନା ବଡ଼ ବଡ଼ ମୂର୍ତ୍ତି ରଖି ପୂଜା କରାଯାଉଛି, ସେଠି ବିଧିବଦ୍ଧ ଭାବରେ ଆପଣ ଅନ୍ନ ତାଙ୍କ ପାଖରେ ଭୋଗ ଲାଗିପାରେ। କିନ୍ତୁ ଆପଣ ଘରେ ମାଙ୍କ ପାଖରେ ଅନ୍ନ ଭୋଗ ଦିଆଯାଏ ନାହିଁ କି ଅନ୍ନ ଲାଗେ ନାହିଁ, କି ଆପଣ ସେଦିନ ଅନ୍ନ ଭୋଜନ କରିବା ବି ଠିକ୍ ନୁହେଁ। ଠିକ୍ ଅଛି। ତା ବ୍ୟତୀତ ଉଖୁଡ଼ା ମାନେ ପୂଜାରେ ଉଖୁଡ଼ା ଭୋଗ ଲାଗିବ କି ନାହିଁ, କି ଆପଣଙ୍କ ପଣାରେ ଉଖୁଡ଼ା ଲାଗିବ କି ନାହିଁ। ଦେଖନ୍ତୁ, ଉଖୁଡ଼ା ଯେଉଁ ରହୁଛି ଧଳା ଉଖୁଡ଼ା ହଉ କି ଆପଣଙ୍କର ହଳଦିଆ ଉଖୁଡ଼ା ଯେଉଁଟା ମିଠା ଉଖୁଡ଼ା ସେଟା ହଉ, ଉଖୁଡ଼ାଟା ବିଶେଷ କରି ମାନେ ଆମର ଚାଉଳରୁ ହିଁ ତିଆରି ହେଇଥାଏ। ମୁଁ କହିଲି ଆପଣଙ୍କ ପାଖରେ ମାଙ୍କ ପାଖରେ ଅନ୍ନ ଭୋଗ ଲାଗେ ନାହିଁ, ତ ତାହେଲେ ଚାଉଳରୁ ପ୍ରସ୍ତୁତ ହେଉଥିବା ଜିନିଷଟି ମାଙ୍କ ପାଖରେ କେମିତି ଲାଗିବ? ତେଣୁକରି ଉଖୁଡ଼ା ପୂଜାରେ ଭୋଗରେ ଲାଗିବ ନାହିଁ। କି ଆପଣ ଯେହେତୁ କ'ଣ ପାଇଁ ଆପଣଙ୍କୁ ତ ମନା କରାହେଲା ଅନ୍ନ ଭୋଗ ଆପଣ ଖାଇବେ ନାହିଁ, ଭାତ ଆପଣ ଖାଇବେ ନାହିଁ। ତ ଆପଣ ଯଦି ଉଖୁଡ଼ାଟେ ଖାଇ ଦେଉଛନ୍ତି ଆପଣଙ୍କ କ'ଣ ବ୍ରତଟି ଭାଙ୍ଗିଗଲା। ତେଣୁକରି ଆପଣ ମାଙ୍କ ପାଖରେ ଉଖୁଡ଼ା ଭୋଗ ଲାଗେ ନାହିଁ, ତ ଆପଣ ଉଖୁଡ଼ା ଭୋଗ ଲଗେଇବେ ନାହିଁ। ତା ବ୍ୟତୀତ ପ୍ରତ୍ୟେକ ଦେଖନ୍ତୁ, ଯେଉଁମାନେ ଫାଷ୍ଟ ପାଳିରେ ପୂଜା କରୁଛନ୍ତି କି କୌଣସି କାରଣରୁ ଆପଣ ଫାଷ୍ଟ ଗୁଆଟେ ବସେଇଲେ ପ୍ରଥମ ମଙ୍ଗଳବାର ହଉ, କାରଣ ପ୍ରଥମ ମଙ୍ଗଳବାରରୁ ହିଁ ମାଙ୍କର ପୂଜା ଆରମ୍ଭ ହେଇଯାଏ। କିଛି ଆପଣଙ୍କ ଅସୁବିଧା ହେଇଛି, ଆପଣ ଫାଷ୍ଟ ମଙ୍ଗଳବାର ପୂଜା କରିପାରିଲେନି, ତ ସେକେଣ୍ଡ ମଙ୍ଗଳବାରରୁ ଆପଣ ପୂଜା କରିବେ। ତ ସେ ସମୟରେ ଆପଣ ଯେଉଁ ଗୁଆ ବସେଇବେ, ତ ପ୍ରତିଥର ମାନେ 4ଟି ପାଳି ହେଲା କି 5ଟି ପାଳିଲେ କ'ଣ ପ୍ରତ୍ୟେକ ପାଳିଲେ ଗୋଟେ ଗୋଟେ ଗୁଆ ଲାଗିବ, ନା ସେମ୍ ଗୁଆରେ ପ୍ରତିଥର ପୂଜା ହବ। ତ କ'ଣ ଦେଖନ୍ତୁ, ଧରକ ଆପଣ ଫାଷ୍ଟ ପାଳିଲେ ଯେଉଁ ଗୁଆ ବସେଇ କରି ମାଙ୍କୁ ପୂଜା କରିଥିଲେ, ସେଇ ଗୁଆରେ ହିଁ ଆପଣ 4 ପାଳି ପୂଜା କରିବେ। ଆଉ ଶେଷ ପାଳିରେ ଆପଣ କ'ଣ କରିବେ, ସେଇ ଗୁଆଟିକୁ ବିସର୍ଜନ କରିବେ। କିନ୍ତୁ 4 ପାଳି ପର୍ଯ୍ୟନ୍ତ ସେମ୍ ଗୁଆରେ ଆପଣ ପୂଜା କରିବେ। ପ୍ରତିଥର ଆପଣଙ୍କର ଗୁଆଟି ଚେଞ୍ଜ ହେବା ଦରକାର ନାହିଁ, ପୁରୁଣା ଗୁଆରେ ମା ପୂଜା ପାଇପାରିବେ। ନଡ଼ିଆ କେତୋଟି ବସେଇବେ? ଦେଖନ୍ତୁ, ଫାଷ୍ଟ ହେଉଛି ନଡ଼ିଆ ଆପଣ ଯଦି ଆପଣ କଳସରେ ନଡ଼ିଆ ବସାଉଛନ୍ତି ସେଠି ତ ଗୋଟେ ନଡ଼ିଆ ଲାଗିବ। କିନ୍ତୁ କେତେକ ସ୍ଥାନରେ ଯେଉଁଠି ମାଙ୍କୁ ଯେମିତି ପୂଜା କରାଯାଏ, ମାଙ୍କୁ ମାନେ ସ୍ୱରୂପ ଭାବରେ ଗୁଆକୁ ରଖି ମା ମଙ୍ଗଳ ଭାବେ ପୂଜା କରାଯାଏ, ସେହିପରି ନଡ଼ିଆକୁ ମଧ୍ୟ କେତୋଟି ସ୍ଥାନରେ ମାଙ୍କର ସ୍ୱରୂପ ଭାବରେ ପୂଜା କରାଯାଏ। ନଡ଼ିଆ ଏବଂ ଗୁଆକୁ ଏକାଥରେ ରଖି ପୂଜା କରାଯାଏ। ତ ସେଇ ସମୟରେ ଗୋଟିଏ ନଡ଼ିଆ ଆପଣ ରଖି ଆପଣଙ୍କର ପୂଜା କରିପାରିବେ। ସେଇ ମାନେ ଗୁଆକୁ ଯେମିତି ଆପଣ ପୁରା ପୂଜା କରୁଛନ୍ତି, ପ୍ରଥମେ ହଳଦୀ ପାଣିରେ, ତାପରେ ପଞ୍ଚାମୃତରେ, କି ତାପରେ ଗଙ୍ଗା ଜଳରେ ମାନେ ଭଲ ଭାବରେ ଧୋଇ କରି ତାକୁ ସ୍ନାନ କରି ଯେମିତି ପୂଜା କରୁଛନ୍ତି, ନଡ଼ିଆଟିକୁ ସେମିତି ପ୍ରଥମେ ହଳଦୀରେ, ତାପରେ ପଞ୍ଚାମୃତ, ତାପରେ ଗଙ୍ଗା ଜଳରେ ଛିଞ୍ଚି କରି ମଧ୍ୟ ପୂଜା କରାଯାଏ। ନଡ଼ିଆ ଆପଣ ଗୋଟିଏ ପୂଜା କରିପାରିବେ। ଆଉ ସେଇ ନଡ଼ିଆଟି ପ୍ରତ୍ୟେକ ପାଳିରେ ଆପଣ ପନ୍ଥେଇ ପାଖରେ ହଉ ଆଣିକରି ପୂଜା କରିବେ। ସେମ୍ ନଡ଼ିଆ ଆପଣ 4 ପାଳି ହଉ କି 5 ପାଳି ହଉ କି 3 ପାଳି ଆପଣଙ୍କର ଦେଖିକିନା, ଆପଣଙ୍କ ସୁବିଧା ଅସୁବିଧାକୁ ଦେଖି ଆପଣ ଯେତିକି ପାଳି ପୂଜା କରୁଛନ୍ତି, ତ ସେତିକି ପାଳିଲେ ଆପଣ ନଡ଼ିଆ ବସାଇ ପାରିବେ। କିନ୍ତୁ ପ୍ରଥମ ପାଳିରୁ ହିଁ ଗୁଆ ଏବଂ ନଡ଼ିଆଟି ଆପଣଙ୍କର ପୂଜା ହେବ। ଋତୁସ୍ରାବ ସମୟରେ ମାଙ୍କୁ କେମିତି ପୂଜା କରିବେ? ଦେଖନ୍ତୁ, ଋତୁସ୍ରାବ ସମୟରେ ଆପଣ ମାଙ୍କର ଆପଣଙ୍କ ଘରେ ଯଦି ଆପଣଙ୍କ ଯାଆ ଅଛି, କି ଆପଣଙ୍କର ମା ଅଛନ୍ତି, ଶାଶୁ ଅଛନ୍ତି, କି କୌଣସି ଛୋଟ ଛୁଆ ମଧ୍ୟ ଅଛନ୍ତି, କି ଆପଣଙ୍କ ସ୍ୱାମୀ ଦ୍ୱାରା ମଧ୍ୟ, କେହି ନଥିଲେ ଆପଣଙ୍କ ସ୍ୱାମୀ ଦ୍ୱାରା ମଧ୍ୟ ଆପଣ ମାଙ୍କର ପୂଜା କରିପାରିବେ। ତା ବ୍ୟତୀତ ଯଦି ଆପଣ କିଛି ମାନେ ସବୁଆଡ଼ୁ ମାନେ ଆପଣ ବନ୍ଧା ହେଇଯାଇଛନ୍ତି, ଆପଣ କିଛି କରିପାରୁନାହାନ୍ତି, ତ ମାନେ କେମିତି ପୂଜା ହେବ? ତ ଆପଣଙ୍କର ପଡ଼ିଶାରେ ଯଦି କିଏ ବି ମାନେ ଥାଆନ୍ତି, ମାନେ ଜଣିକିଆ ପୂଜା ନ କରି ମାନେ ବହୁତ ଗ୍ରୁପରେ ମଧ୍ୟ ସ୍ତ୍ରୀ ଲୋକମାନେ ପୂଜା କରନ୍ତି, 4 ଜଣ 5 ଜଣ 10 ଜଣ ମିଶିକରି ମଧ୍ୟ ଗୋଟିଏ ପାନ୍ଥୋଇ କରି ମଧ୍ୟ ପୂଜା କରାଯାଏ। ତ ସେଇ ସ୍ଥାନକୁ ଆପଣ କ'ଣ କରିବେ, କାହା ଦ୍ୱାରା ମଧ୍ୟ ମାଙ୍କର ଯେତିକି ସାମଗ୍ରୀ, ପୂଜା ସାମଗ୍ରୀ ଲାଗୁଛି, ଯେମିତିକି ହଳଦୀ, ଚନ୍ଦନ, ସିନ୍ଦୁର, ଗୁଆ, ନଡ଼ିଆ, ତା ବ୍ୟତୀତ ଫଳ ମୂଳ, ଦୀପ ଧୂପ, ଝୁଣା କର୍ପ, ଯାହା ବି ଫୁଲ ଫଳ, ଯାହା ବି ପଣା, ତ ଆପଣ କ'ଣ କରିବେ, ସେଇ ସ୍ଥାନକୁ ଦେଇଦେବେ ଯେଉଁଠି ମାଙ୍କର ପୂଜା ହେଉଛି। ସିଏ କ'ଣ କରିବେ, ଆପଣଙ୍କର ସବୁ ଜିନିଷ ପୂଜା କରିସାରିଲା ପରେ ଆପଣଙ୍କ ଯାହା ବି ଜିନିଷ ରହିବ, ଆପଣଙ୍କୁ ମାନେ ଭୋଗ ହେଲା,
ତ ଆପଣଙ୍କର ପୁଣି ପୂଜା ସରିଲା ପରେ ଆପଣଙ୍କ ଗୁଆଟି ହେଲା, ତ ଏଇସବୁ ଜିନିଷ ଆପଣଙ୍କୁ ପୁଣି ସେ ରିଟର୍ଣ୍ଣ କରିଦେବ। ମାନେ ଆପଣଙ୍କ ପାଇଁ ସିଏ ପୂଜା କରିପାରିବେ। ଏଇ ପୂଜାଟି ମାଙ୍କର ପୂଜା। ଆଉ ଜଣେ ଯଦି ଆପଣଙ୍କ ପାଇଁ ପୂଜା କଲା ଆପଣଙ୍କର ଅସୁବିଧା ସମୟରେ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ତାପରେ ଯେ ଯେଉଁମାନେ ପାନ୍ଥଇ ଖୋଳୁଛନ୍ତି, ତ ପାନ୍ଥଇ ପାଖରେ ମାଆଙ୍କର ଫଟୋ, ଘରେ ଆପଣ କ'ଣ କରୁଛନ୍ତି, ମା ମଙ୍ଗଳାଙ୍କର ଫଟୋ ରଖି ପୂଜା କରୁଛନ୍ତି। ତ ପାନ୍ଥଇ ପୂଜା ଯେତେବେଳେ ଆପଣ ଚୈତ୍ର ମାସରେ କରୁଛନ୍ତି, ତ ଘରୁ ଫଟୋ ଆଣି ସେଇ ପାନ୍ଥଇ ଉପରେ ପାଖରେ ରଖି ପୂଜା କରିବା ଠିକ୍ କି ଭୁଲ? ଦେଖନ୍ତୁ, ଆପଣ ସେଟା ଘରେ ରଖି ମାଆଙ୍କୁ ପୂଜା କରୁଛନ୍ତି, ଘର ଭିତରେ ରଖି ପୂଜା କରୁଛନ୍ତି। ତାକୁ ଆପଣ ବାହାରେ ଆଣିକରି ପୂଜା କରିବାଟା ପୁରା ଭୁଲ। ଆଉ ସେଇଟା ମାନେ ପୁରା ଠିକ୍ ନୁହେଁ। କାରଣ ଆପଣ ପୁଣି ବାହାରେ ରଖି ପୂଜା କଲେ, ପୁଣି ତାକୁ ନେଇ ଘର ଭିତରେ ପୂଜା କରିବେ। କାରଣ ମାଙ୍କୁ ଥରେ ଆସ୍ଥାନ ଦେଇ ସାରିଲା ପରେ ସେ ଆସ୍ଥାନକୁ ଆପଣ ବାରମ୍ବାର ଚେଞ୍ଜ କରିବା, ପରିବର୍ତ୍ତନ କରିବା ଠିକ୍ ନୁହେଁ। ମା ରୁଷ୍ଟ ହୁଅନ୍ତି। ମାନେ ଆପଣଙ୍କର ଯେଉଁ ବ୍ରତଟି କରୁଛନ୍ତି ସେଟା ଅସମ୍ପୂର୍ଣ୍ଣ ହେଇଗଲା, ସମ୍ପୂର୍ଣ୍ଣ ହେବ ନାହିଁ। କାରଣ ମାଙ୍କୁ ଆପଣ ମାନେ ବାରମ୍ବାର ଏପଟ ସେପଟ କରୁଛନ୍ତି, ଦାଣ୍ଡ ଦୁଆର କରୁଛନ୍ତି। ଆପଣ ଦେଖନ୍ତୁ, ଆପଣ ଘରୁ ଆପଣ ଗୋଟେ ଜାଗାରେ ରହୁଥିବେ, ଆପଣଙ୍କୁ କିଏ ବାହାରେ ନେଇକିନା ଛାଡ଼ିଦେବ, ପୁଣି କିଛି ସମୟ ନେଇକିନା ପଳେଇ ଆସିବ, ଆପଣଙ୍କୁ ଭଲ ଲାଗିବ ନାହିଁ। ତ ସେଇପରି ମାଆଙ୍କୁ କେମିତି ଭଲ ଲାଗିବ? ତ ସେଥିପାଇଁ ପାନ୍ଥଇ ପାଖରେ କେବଳ ଆପଣ ଯଦି ମାଆଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ଆପଣ ଗୁଆ କିମ୍ବା ନଡ଼ିଆ ଦ୍ୱାରା ଆପଣ କ'ଣ କରିବେ, ଯେଉଁଠାରେ ଗୁଆ ଅଛି ଗୁଆରେ ପୂଜା କରିବେ। କେତେକ ସ୍ଥାନରେ ଗୁଆ ସହିତ ମଧ୍ୟ ନଡ଼ିଆର ପୂଜା ମଧ୍ୟ ରହୁଛି। ଆପଣ ସେଥିରେ ନଡ଼ିଆ ଏବଂ ଗୁଆ ମାଧ୍ୟମରେ ମଧ୍ୟ ଆପଣ ମାଙ୍କର ପୂଜା କରିପାରିବେ। ମାଙ୍କୁ ସେଇଥିରେ ଆପଣ ମାନେ ଆବାହନ କରି ପୂଜା କରିପାରିବେ। ତେଣୁ ଆପଣ ଫଟୋ ରଖିବା ନିହାତି ଭାବରେ ଦରକାର ନାହିଁ। ଆଶା କରୁଛି ଏଇ ଛୋଟ ଛୋଟ ପ୍ରଶ୍ନର ଉତ୍ତର ଆପଣମାନେ ସମସ୍ତେ ପାଇସାରିଥିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।